ଆମ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ପାଇଁ ଏବଂ ଟିଭି ଦୁନିଆ ପାଇଁ ଆଉ ଏକ ଦୁଃଖର କାରଣ ହୋଇଛନ୍ତି। ଅକାଳେ ମୃତ୍ୟୁବରଣ କରିଛନ୍ତି ହାସ୍ୟ ଅଭିନେତା ସୌମ୍ୟରଞ୍ଜନ ପଣ୍ଡା, ଯାହାଙ୍କୁ ସମସ୍ତେ ଶ୍ରଦ୍ଧାରେ ଚଞ୍ଚ ବୋଲି ଡାକିଥାନ୍ତି ଚଞ୍ଚ ଅନେକ ଦିନ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା କଟକରେ ଏକ ଘରୋଇ ହସ୍ପିଟାଲ କରାଯାଉଥିଲା। ଚିକିତ୍ସାର ବିଫଳତା ପରେ ସର୍ବଶେଷରେ ଚଞ୍ଚର ମୃତ୍ୟୁ ଘଟିଛି। ଚଞ୍ଚ ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଅନେକ ଗୁଡ଼ିଏ ସିରିଏଲ୍ ଅଭିନୟ କରିଛନ୍ତି, କିନ୍ତୁ ତାହା ଭିତରୁ ସବୁଠୁ ତାଙ୍କର ଚର୍ଚ୍ଚିତ ହୋଇଛନ୍ତି ମିଷ୍ଟର ନନ୍ସେନ୍ସ ସିରିଏଲ୍ରେ, ଯାହାକୁ ତାଙ୍କ ପାଇଁ ନେଇ ଆସିଥିଲା ଅନେକ ସଫଳ। ଏ ସଫଳତାର ପାଦଦେଶରେ ଚଞ୍ଚ ନିଜର ଧୈର୍ଯ୍ୟର ସହିତ ଏବଂ ନିଷ୍ଠାର ସହିତ ନିଜକୁ ପ୍ରତିଷ୍ଠା କରିଥିଲେ। ଏହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ଆମ ଚ୍ୟାନେଲ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।